ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଣିଆଣି ଗାଁରେ ଚାଞ୍ଚଲ୍ୟ ତ୍ରିକୋଣୀୟ ପ୍ରେମ। ପାରିବାରିକ ଝଗଡ଼ାରୁ ସ୍ୱାମୀର ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ପୁଆଣିଆ ଗାଁର ଆଲୋକ ମହାପାତ୍ରକୁ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ନିଜ ସ୍ତ୍ରୀ ଲକି ନାୟକ ହତ୍ୟା କରିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ଅଭିଯୁକ୍ତ ଲକିକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାରେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ସ୍ଥାନୀୟ ପୋଲିସ ଛାନଭିନ କରିଥିବା ସୂଚନା ମିଳିଛି। ତେବେ 6 ମାସ ତଳେ ଆଲୋକଙ୍କର ବିବାହଘର ହୋଇଥିଲା ଜଟଣୀ ଅଞ୍ଚଳର ଲକି ନାୟକଙ୍କ ସହ। ଦୁହେଁ ଭଲ ପାଇ ବିବାହ କରିଥିବା ବେଳେ ପରିବାର ଲୋକଙ୍କୁ ମଧ୍ୟ ସମର୍ଥନ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରକୀୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟି ଚିପି ନିଜ ସ୍ତ୍ରୀ ହତ୍ୟା କରିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ଘରେ ଏକା ଆଲୋକ ଏବଂ ଲକି ଥିବାବେଳେ ଦୁହେଁଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଝଗଡ଼ା ହୋଇଥିଲା। ଆଉ ଏହା ବିଳମ୍ବିତ ରାତିରେ ତାର ଉଗ୍ର ରୂପ ନେଇଥିଲା। ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ଅଭିଯୁକ୍ତ ଲକିକୁ ଘର ଭିତରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରୁ ଅଭିଯୁକ୍ତ ଲକିକୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଛି। ଏହି ହତ୍ୟାକାଣ୍ଡରେ କେବଳ ଲକିର ସମ୍ପୃକ୍ତି ରହିଛି ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହ ଖଣ୍ଡପଡ଼ା ଥାନା ପୋଲିସ ପହଞ୍ଚି ତଥ୍ୟ ଯୋଗାଡ଼ ପାଇଁ ଲାଗିଛି। ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, 24x7 Odisha.